ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଯେଉଁ ମନ୍ଦିରକୁ ଦେଖେଇବାକୁ ଯାଉଛି, ସେଇଟା ମୋ ବାପାଙ୍କ ଘର, ମାନେ ବାପଘର ଗାଁରେ ଅଛି। ସେ ମନ୍ଦିରଟା ଯେହେତୁ ଯାଜପୁର ଭିତରେ ଯାଉଛି, ମୋର ବାପଘର ଶାଶୁଘର ଦୁଇଟା ଯାକ ଯାଜପୁରରେ, ତେଣୁକରି ସେଟାକୁ ମୁଁ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ କେଉଁଠି ଅଛି ମନ୍ଦିରଟି। ବହୁତ ପୁରୁଣା ମନ୍ଦିର, ମୁଁ ତ ପିଲାବେଳୁ ଦେଖି ଆସୁଛି। ଇଏ ହେଉଛି ଶିମିଳି ଫୁଲ। ଘରକୁ ଘର ଆମର ଯେହେତୁ ଗାଁରେ, ମୁଁ ଟାଉନରେ ରହୁଛି, ତେଣୁକରି ମୁଁ ଘରକୁ ଗଲେ ଏମିତି ଶିମିଳି ଫୁଲ, ପଳାଶ ଫୁଲ, ଯେଉଁମାନଙ୍କ ସହିତ ମୁଁ ଛୋଟବେଳୁ ବଢ଼ିଛି, ସେମାନଙ୍କୁ ଦେଖିବା ପାଇଁ, ଧରିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଦିନ ଭରି ଘର ଭିତରେ ନ ରହି ସେମିତି ବାଡ଼ିରେ, ରାସ୍ତାରେ, ବିଲରେ ଚାରିଆଡ଼େ ବୁଲୁଥାଏ। ଆଉ ସେ ଆମ ମନ୍ଦିରଟି ପାଖକୁ ମଧ୍ୟ ଯାଏ। କେଉଁଠି ଧାନ ହେଇଛି, କେଉଁଠି ଫୁଲ ଫୁଟିଛି, କେଉଁଠି କି ଫଳ ହେଇଛି, କ'ଣ କେଉଁଠି କୋଳି ହେଇଛି, ସବୁକିଛି ମୁଁ ଖୋଜେ, ଖୋଜି ବୁଲେ। ଗଢ଼ିଆ ପାଖରେ ବସେ, ବିଲ ଆଡ଼େ ବୁଲେ। ପବନ, ଖୋଲା ପବନ ମିଳେ ସେଠି। ଗଢ଼ିଆ ପାଖରେ ବିଲ ଅଛି। ବିଲ ପାଖରେ ବସିଲେ, ମାନେ ଯେଉଁଟା କୁହନ୍ତି ଆମର ଗଢ଼ିଆ ଆଡ଼ିରେ ବସିଲେ, ସେଇଠି ବସେ। ଏଇଟା ପଳାଶ ଗଛ। ପଳାଶ ଗଛର ଫୁଲ ହନୁମାନଙ୍କୁ ବହୁତ ପସନ୍ଦ। ହନୁମାନଙ୍କୁ ପଳାଶ ଗଛର ଫୁଲ ଦିଆ ହୁଏ। ପଳାଶ ଗଛର ଫୁଲ ଆଉ କୌଣସି ଠାକୁରଙ୍କ ପୂଜାରେ ଲାଗେନି। ମୁଁ ତ ଏଇଆ ଜାଣିଛି, ଆପଣମାନଙ୍କୁ କ'ଣ ଜଣାଥିବ ମୁଁ ଜାଣିନି। ଯଦି କିଛି ଅଧିକ ଜାଣିଥାନ୍ତି, ତାହେଲେ କହିବେ। ଆଉ ଏଇଟା ହେଉଛି ଆମର କାଜୁ ଗଛ। କାଜୁ ଗଛରେ ବର୍ତ୍ତମାନ ଫୁଲ ଧରିଛି। କାଜୁ ହେବା ବେଳକୁ ବୋଧେ ହେଇଯିବ ସେ ସାବିତ୍ରୀ ଅମାବାସ୍ୟା ପାଖାପାଖି ହେଇଯିବ। ନାଲି କାଜୁ, ହଳଦିଆ କାଜୁ ଦୁଇ ପ୍ରକାରର ଏଠି ଅଛି। ଏ କାଜୁ ଗଛ ଗୁଡ଼ାକ ବାପା ଲଗେଇଛନ୍ତି ଯେତେବେଳେ ନାଗପୁର, ପୁରୀର ଗୋପ ନାଗପୁର ଯେତେବେଳେ ଥିଲେ, ସେ ସେଠି ଯେତେବେଳେ ଥିଲେ, ଚାକିରି କରୁଥିଲେ ସେଠି ବ୍ୟାଙ୍କରେ, ଆଉ ସେଇଠୁ ଗଛ ଆଣି ଲଗେଇଥିଲେ। ତାପରେ ଟ୍ରାନ୍ସଫର୍ ହେଇ ଆସିଲେ, ଆଉ ଗଛ ଗୁଡ଼ିକ କିନ୍ତୁ ରହିଯାଇଛି। ଏସବୁ ଆମ ବାଡ଼ିରେ ସବୁ ବାଉଁଶ ଗଛ ସବୁ ବହୁତ କିଛି ହଣା ହେଇଗଲାଣି, ଆଉ ତ ଏତେ ନାହିଁ। ଫିର୍ ବି ଯାହା ଅଛି ତାକୁ ମୁଁ ବୁଲିକି ଦେଖେ। ସେଠି କିଛି କିଛି ସମୟ ମୁଁ ବସେ। ପ୍ରାୟତଃ ଦିନ ଭରି ତ ମୁଁ ସେଇଆଡ଼େ ହିଁ ରୁହେ, କେବଳ ଘରକୁ ଆସେ ଖାଇବା ପିଇବା କରିବା ପାଇଁ। ଇଏ ଗଢ଼ିଆ ଆଉ ବିଲ ସେପଟେ ବାଉଁଶ ସବୁ ହଣା ହେଇକି ପଡ଼ିଛି। ଏଇଟା ହେଉଛି ଖୁଆଳି ଗଛ, ଆମ ଜନ୍ମ ଆଗରୁ ମଧ୍ୟ ଅଛି। ଆଉ ଇଏ ହେଉଛି ବେଗୁନିଆ ଗଛ। ଏଇଟା ବେଗୁନିଆ ଗଛ, ଯାହାର ପତ୍ରକୁ ଶୁଖାଇ କରି ରଖନ୍ତି, ଚାଉଳରେ ପୋକ ନ ଲାଗିବା ପାଇଁ ଦିଅନ୍ତି। ଚାଉଳ, ବିରି ସବୁ ସାଇତିବା ପାଇଁ ଏଇ ପତ୍ର ଗୁଡ଼ାକ ଶୁଖେଇକି ତା ଭିତରେ ଦେଇକି ତାକୁ ଷ୍ଟୋର୍ କରନ୍ତି। ଏଇ ପତ୍ର ଗୁଡ଼ା ବେଗୁନିଆ ଗଛ। ଏଇଟା ଆମ ଗଢ଼ିଆ କୂଳରେ ଅଛି। ଗଢ଼ିଆର ପାଣି ଏବେ ଜଲ୍ଦି ଶୁଖି ଯାଉଛି, କାହିଁକି ଗଢ଼ିଆ ବହୁତ ଦିନ ହେଲା ଖୋଳା ହେଇନାହିଁ। ଆଜିକାଲିର ଛୁଆମାନଙ୍କୁ କେଉଁ ସମୟ ହେଉଛି ଯେ ବାଡ଼ି ବଗିଚା ସାଇତିବା ପାଇଁ? ବାପାଙ୍କର ଯେତେବେଳେ ବୟସ ଥିଲା, ବାପା ଏସବୁ କରୁଥିଲେ। ବର୍ତ୍ତମାନ ବାପାଙ୍କୁ 60 ଉପରେ ବୟସ ହେଇଗଲାଣି, ତଥାପି ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ଏଇଟା ଆଉ ଗୋଟେ ବାଡ଼ିର ଆଉ ଅଲଗା କାଜୁ ଗଛ। କାଜୁ ଗଛର ଫୁଲ ଇଏ ବର୍ତ୍ତମାନ ଫୁଲ ଧରିଛି। ବଢ଼ିଆ। ସେପଟ ବାଡ଼ିରେ କିଛି ଫସଲ କରାଯାଏ। ଏପଟ ବାଡ଼ିରେ ବାପା ଜାଲ ଘେରେଇକି କୁକୁଡ଼ା ମେଞ୍ଚେ ରଖିଛନ୍ତି। ଏଇ ହେଲେ ସବୁ କୁକୁଡ଼ା, ସବୁ ବହୁତ ଗୁଡ଼ିଏ କୁକୁଡ଼ା ରହିଛନ୍ତି। ଆଖପାଖ ଲୋକମାନେ ବି ଆସି ସେମାନେ କୁକୁଡ଼ା ଆଉ ଅଣ୍ଡା ସବୁ ନେଇଯାଆନ୍ତି ବେଶୀ କରି। ଏଇ ବାଡ଼ିରେ ଏବେ କିଛି ବର୍ଷ, ମାନେ 30 ବର୍ଷ ପାଖାପାଖି କି 25 ବର୍ଷ ପାଖାପାଖି ହେବ, ଏସବୁ ଗଛ ଲାଗିଛି। କିଛି କିଛି ଆମ୍ବ ଫଳିଲାଣି, ପିଜୁଳି ଫଳିଲାଣି, ଜାମୁକୋଳି ବି ଫଳିଲାଣି, କିନ୍ତୁ ଗଛ ଛୋଟ ଅଛି। ଅଧେ ଅଧେ ଡାଳ ତଳୁ ସବୁ କଟା ହେଇଛି, କୁକୁଡ଼ାମାନେ ରହିବା ପାଇଁ ସୁବିଧା ହେବ ବୋଲି, ଯିବା ଆସିବା କରିବା ପାଇଁ। ବର୍ଷା ଦିନେ ବହୁତ ଝାଙ୍କାଳିଆ ହେଇଯାଏ ତ, ଛାଇ ଛାଇ ହେଇଯାଏ। କାଳେ କଟା ଛଡ଼ା ସେ ଆସିକି କୁକୁଡ଼ା ନେଇଯିବେ, ସେଇଥିପାଇଁ ତାର ତଳ ଡାଳ ଗୁଡ଼ା ସବୁ ଗଛ ମାନଙ୍କର କଟା ହେଇକି ଏମିତି ପରିଷ୍କାର କରାହେଇଛି। ଆଉ କୁକୁଡ଼ାମାନେ ସେଠି ବୁଲୁଛନ୍ତି, ସବୁ ଦେଶୀ ଆଉ ଅଷ୍ଟ୍ରେଲିଆ ସବୁ ଅଛନ୍ତି। ବାପା ଏମାନଙ୍କୁ ରଖିଛନ୍ତି, ସେମାନଙ୍କର କେୟାର କରନ୍ତି। ବାପା ବ୍ୟାଙ୍କରୁ ରିଟାୟାର୍ଡ଼ ହେଇଗଲେ ସିନା, କିନ୍ତୁ କର୍ମରୁ ରିଟାୟାର୍ଡ଼ ମାନେ କହିବା କଥା କି କାମ କରିବା ପାଇଁ ସେ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ସେ ଯାହା ହେଲେ ବି କିଛି କରନ୍ତି, ସେ ବସନ୍ତି ନାହିଁ ଖାଲି। ସେଥିପାଇଁ ଦିନ ଭରି ଏମାନଙ୍କ ସହିତ ଲାଗିଥିବେ, ଏ କୁକୁଡ଼ାମାନଙ୍କ ସହିତ। ଆଉ ଆମର 9-10ଟା ଗାଈ ଅଛନ୍ତି। ଏମାନେ ହେଲେ ସେ ଏବେ ବାଛୁରୀ 2ଟା ଦେଇଛନ୍ତି, ପୁଣି ଏବେ ଆଉ ଗୋଟେ ଛୋଟ କୁନି ବାଛୁରୀଟେ ହେଇଛି। ଏ ବାଛୁରୀଟି ବହୁତ ଖାଲି ମୁଣ୍ଡିଆ ମାରିବ ମୋତେ, ମୁଁ ଗଲେ ଏ 2 ଜଣ ଯାକ ମୋ ପଛେ ପଛେ ଗୋଡ଼େଇବେ, କିନ୍ତୁ ଏ ନାଲି ବାଛୁରୀଟି ମୁଣ୍ଡିଆ ମାରିବ। କିନ୍ତୁ ଏଇ ଯେଉଁ ଚିତିରା ବାଛୁରୀଟି, ଯେଉଁଟା 2ଟା କଲର୍ର, ଯେଉଁ ଏଇ ବାଛୁରୀଟି ବହୁତ ଶାନ୍ତ। ତାକୁ ଆଉଁସିଲେ ଖାଲି ପାଖରେ ଠିଆ ହେବ, ଘଷି ହେବ, ଆଉ ବହୁତ ଗେହ୍ଲାଟେ। କିନ୍ତୁ ଆର ନାଲି ବାଛୁରୀଟା ବୁଲି ବୁଲି ମୁଣ୍ଡିଆ ମାରିବ। ତାକୁ ମୋ ବୋଉ ତାର କ'ଣ ବେକରେ ତାକୁ ଆଉଁସି ଦେଉଛନ୍ତି। ଠିଆ ହେଇଛି ଚୁପି, କିନ୍ତୁ ତାର ମନ ହବ ଯଦି ବର୍ତ୍ତମାନ ମୁଣ୍ଡରେ ଠେଲିଦେବ, ମୁଣ୍ଡିଆ ମାରିବ, ବୁଲି ବୁଲି ମୁଣ୍ଡିଆ ମାରିବ, ପଛେ ପଛେ ଗୋଡ଼େଇବ, କିନ୍ତୁ ଏକୁଟିଆ ଛାଡ଼ିବନି। ମୁଁ ଆସିଲି, ମୋ ପଛେ ପଛେ 2 ଜଣ ଆସିଲେ। ସେମାନଙ୍କ ମା ମାନଙ୍କର ଆସିବାର ଟାଇମ୍ ହେଇଗଲାଣି, ବାହାରକୁ ବୁଲିବାକୁ ଯାଇଥିଲେ। ତାଙ୍କ ପାଇଁ ସବୁ ଏ କୁଣ୍ଡା ମୁଣ୍ଡା ସବୁ ସଜଡ଼ା ହେଇଛି, କୁଣ୍ଡା ତୋରାଣୀ ସବୁ। ସେମାନେ ଆସିକି ଖାଇବେ, ଖାଇକି ତାଙ୍କୁ ବାପା ବୋଉ ବନ୍ଧାବନ୍ଧି କରିବେ। ଏ 2 ଜଣ ମୋ ସାଙ୍ଗରେ ବୁଲୁଛନ୍ତି, ଆଉ ଏମିତି ବୁଲୁ ବୁଲୁ ମଝିରେ ମଝିରେ ଆସିବ ଏ ନାଲି ବାଛୁରୀଟି, ଏଇ ମାରିଲା, ମୁଣ୍ଡିଆ ମାରିଦେବ ଖାଲି। ଏଇ ପୁଣି ଆସିଲା, ମାରିଲା। କିନ୍ତୁ ସେ ଚିତ୍ରା ବାଛୁରୀଟି ଜମା ମାରେନି, ସେ ବହୁତ ଗେହ୍ଲା, ଶାନ୍ତଟେ, ଆସିବ ପାଖରେ ରହିବ, ସେ ମାରିବନି। 2 ଜଣ ଚାଲିଲେ ବାଡ଼ ସେପଟେ, ସେମାନଙ୍କ ମା ଆସୁଛନ୍ତି ତ ବୋବଉଛନ୍ତି, ସେଇଥିପାଇଁ ଇଏ ମଧ୍ୟ ଏଠି ହମା ହମା ଇଏ ବି ବୋବେଇବେ, ମାନେ ଆମେ ଅଛୁ, ତମେ ଆସ। ସେ ଆସିଲେ ଏ ଦୌଡ଼ିକି ଦେଖୁଛନ୍ତି। ତା ଭିତରେ ମୋତେ 3 ଥର ସେ ମୁଣ୍ଡିଆ ମାରି ସାରିଲାଣି। ଏବେ ସେମାନଙ୍କ ମା ମାନେ ଆସିଗଲେଣି, ବୋଉ ତାଙ୍କୁ ବାନ୍ଧି ସାରିଲେଣି। ଏବେ ସେମାନେ ତାଙ୍କ ମା ମାନଙ୍କ ଠାରୁ କ୍ଷୀର ଖାଉଛନ୍ତି ଦିନ ଭରି। ସକାଳୁ ତାଙ୍କ ମା ମାନେ ଚରିବାକୁ ଯାଆନ୍ତି ନା, ଏ ଛୋଟ ବାଛୁରୀ ବୋଲି ଛଡ଼ା ହୁଏନି, କାରଣ ଏବେ କୁକୁରମାନେ ମାରି ଦେଉଛନ୍ତି ନା, କାମୁଡ଼ି ଦେଉଛନ୍ତି, ସେଥିପାଇଁ ତାଙ୍କୁ ଛଡ଼ା ଯାଉନି। ଆଉ ସେ ଦିନ ଭରି ରହିଛନ୍ତି। ତାଙ୍କ ମା ମାନେ ଆସିଲେ ସେ ଖୁସି ହେଇକି ପଳେଇଲେ ମାଆଙ୍କ ପାଖକୁ, ଆଉ ଯାଇକି କ୍ଷୀର ଖାଉଛନ୍ତି। ଦେଖୁନାହାନ୍ତି, ସେ ମୋତେ ମୁଣ୍ଡିଆ ମାରି ଆସେ ତ ତା ମାଆକୁ ବି ମୁଣ୍ଡିଆ ମାରୁଛି। କିନ୍ତୁ ଆର ବାଛୁରୀଟିକି ଦେଖିବେ, ସେ ଏକଦମ ଶାନ୍ତ ଭାବରେ, ଏଇ ତ ଇଏ ଏପଟେ କ୍ଷୀର ଖାଉଛି, ପୁରା ଶାନ୍ତ ଭାବରେ ଖାଉଛି, କିଛି ସେ ମୁଣ୍ଡିଆ ଫୁଣ୍ଡିଆ କିଛି ମାରିବନି। କିନ୍ତୁ ସେ ନାଲି ବାଛୁରୀଟି ବହୁତ ମୁଣ୍ଡିଆ ମାରିବ। ତାପରେ 4ଟା ବେଳକୁ ଆମେ ଗଲୁ ଆମ ମନ୍ଦିରକୁ, ଯେଉଁଠି ମୋତେ ବହୁତ ଭଲ ଲାଗେ। ମା ସବୁବେଳେ ମୋ ବାହା ହେଇକି ପଳେଇ ଆସିଲେ ବି ମୋ ସାଙ୍ଗରେ ଅଛନ୍ତି। ଏଠି ଭାଉଜ, ମୋ ପିଇସି, ମୋ ନଣନ୍ଦ ସବୁ ଯେତିକି ଆସିଥିଲେ ହୋଲିରେ ଆମର ବନ୍ଧୁବାନ୍ଧବ, ସେମାନେ ଯାଇଥିଲେ କିଛି ଜଣ ବୁଲିବା ପାଇଁ ମୋ ସାଙ୍ଗରେ, ଛୁଆ ବି ଯାଇଥିଲେ, ମୋ ପୁଅ, ମୋ ଭଉଣୀର ଝିଅ। ଏଇ ମନ୍ଦିରଟି ନାଁ ହେଉଛି ଆମର ମା ପାଟଣା ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିର କହିଲେ ଚଳିବ। ଏଠି ବଡ଼ ଠାକୁରାଣୀ, ଛୋଟ ଠାକୁରାଣୀ 2 ଜଣ ଅଛନ୍ତି। ଛୋଟ ଠାକୁରାଣୀଙ୍କ ନାଁ ହେଉଛି ମା ଜାଡ଼ୁଆ ମଙ୍ଗଳା, ଆଉ ବଡ଼ ଠାକୁରାଣୀଙ୍କ ନାଁ ହେଉଛି ମା ପାଟଣା ମଙ୍ଗଳା। ମନ୍ଦିରଟି ଛୋଟ, କିନ୍ତୁ ଏଠି ଯଜ୍ଞ ହୁଏ। ମନ୍ଦିରଟି ଛୋଟ କିନ୍ତୁ ବହୁତ ନାଁ ଅଛି। ମା ଯେତେବେଳେ ବି ଡାକିଲେ ସେ ଶୁଣନ୍ତି। ବିପଦ ପଡ଼ିଲେ ତ ମା ନ ଡାକିଲେ ବି ପଳେଇ ଆସିବେ ନା ଛୁଆଙ୍କ ପାଖକୁ। ଏଠି ଭାଉଜ ସେଲ୍ଫି ନେଉଛନ୍ତି ସମସ୍ତଙ୍କର। ଏଇ ଛୋଟ ଠାକୁରାଣୀ ଏଠି ଅଛନ୍ତି ମା ଜାଡ଼ୁଆ। ଆଉ ସେ ଯେଉଁ ରୁମ୍ଟି ଦେଖାହେଉଛି, ସେଠି ସବୁ ରୋଷେଇବାସ, ଯେଉଁ ହଣ୍ଡା ଫଣ୍ଡା ସବୁ ରୁହେ, ଯେଉଁଟାକି ବଡ଼ ପୂଜା ବେଳେ ସବୁ ଖାଇବାକୁ ଲୋକମାନଙ୍କୁ ଦିଆ ହୁଏ ନା ଅନ୍ନ, ସେଥିପାଇଁ ସେଠି ରନ୍ଧା ହୁଏ। ଏଠି ମାଟିର ଘୋଡ଼ା ସମସ୍ତେ ଅଛନ୍ତି। ବେଲ ଗଛଟି ଅଛି, ବେଲ ଫଳେ। ଆଉ ଅନ୍ୟ ଗଛ ଗୁଡ଼ାକ ସବୁ ଯେଉଁ ପଞ୍ଚାୟତରୁ ଗଛ ଲଗାଇବା ପାଇଁ ଦିଆହେଇଥିଲା, ସେ ସବୁ ଆସିକି ଲଗା ହେଇଛି। ପରିବେଶଟି ବହୁତ ଭଲ, ଶାନ୍ତ। ଗାଁର ଶେଷ ମୁଣ୍ଡରେ ଅଛି, ସେଥିପାଇଁ ବହୁତ ଶାନ୍ତ ଜାଗା ଆଉ ମାନେ କୋଳାହଳରୁ ଦୂରରେ। ମନ୍ଦିରଟି ବହୁତ ଭଲ। ଏଠି ଆମେ ବସିଥିଲୁ ଟିକେ। ଏଠି ମା ଅଛନ୍ତି ପଛରେ। ମନ୍ଦିର ସନ୍ଧ୍ୟା ହେଇ ଆସୁଥିଲା, ସେଥିପାଇଁ ଆମେ ପୁଣି ଛୁଆଙ୍କୁ ନେଇକି ଯାଇଥିଲୁ। ଆଉ ବୁଲିକି ମାଆଙ୍କୁ ଦର୍ଶନ କରିକି ଜୁହାର ହେଇକି ଆମେ ପୁଣି ଘରକୁ ଆସିଲୁ। ମନ୍ଦିରରୁ ଘର ହବ ପାଖାପାଖି 1 କିଲୋମିଟର ତ ଅଧିକା ହବ। ଏଇଟା ରାସ୍ତା ମନ୍ଦିରକୁ ଆଉ ବିଲ ମଝିରେ ମନ୍ଦିର, ସେଥିପାଇଁ ଏଇ ରାସ୍ତାଟାରେ ଆସୁ। ଏଠି ବରଗଛ ଗଛ ସବୁ ଏବେ ନୂଆ ନୂଆ ଲଗା ହେଇଛି, ମାନେ 10 ବର୍ଷର ଗଛ ହବ ଇଏ। ଏବେ ଯେଉଁ ଟାଇଚେନ୍ ଧାନ କରନ୍ତି, ସେଇଟା କରାହେଉଛି। ଆଉ ଇଏ ରାସ୍ତା କଡ଼େ କଡ଼େ ଅରଖ ଫୁଲ ଗଛ, ଫୁଲରେ ପୁରା ଲଦି ହେଇଛି। ସେ ବିଲରେ କିଏ ଜଣେ କାମ କରୁଥିଲେ। ଆଉ ଫୁଲ ଗଛଟି ମୋତେ ବହୁତ ଭଲ ଲାଗିଲା, ତାର ପିକ୍ଚର ନେଇଗଲି। ତାପରେ ଘରକୁ ଆମେ ପଳେଇ ଆସିଲୁ। ପରଦିନ ସକାଳ ଆମେ ମେଲଣ ବୁଲିବାକୁ ଗଲୁ। ଇଏ ହେଲେ ରାଧାକୃଷ୍ଣ ବିମାନ ଭିତରେ। I'm freaking out every night. ଆମର ଘରେ ବି ରାଧାକୃଷ୍ଣ ଠାକୁର ଅଛନ୍ତି, ଯେ ପୂଜା ପାଆନ୍ତି। ଏ ମେଲଣରେ ବିମାନ ବାହାରକୁ ଆସେ ଆଉ ଠାକୁର ପୂଜା ପାଆନ୍ତି। We're no longer denying. Give me your love, we just learn it by trying. Give me your love, give me your love, give me your love. ଆଜିକାଲି ଯେଉଁଠି ଗାଈ ଗୋରୁଙ୍କୁ ଶୁଣିବାକୁ ମିଳୁଛି ଯେ ବିକ୍ରି କରିଦେଉଛନ୍ତି, ମାଂସ ମାଂସ ହାଣିକି ଖାଇଯାଉଛନ୍ତି, ସେଠି ମୋ ବାପା, ଏତେ ବୟସ ହେଲାଣି ତାଙ୍କୁ, କିନ୍ତୁ ସେ ନଅଟା ଦଶଟା ଗାଈ ଗୋରୁକୁ ମାନେ ପାରନ୍ତୁ କି ନ ପାରନ୍ତୁ, କଷ୍ଟ ତ ହେଉଥିବ ନିଶ୍ଚୟ, କିନ୍ତୁ ସେ ରଖିକି ତାଙ୍କର ସେବା କରୁଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଆମର ତ ଏଠି ଟାଉନରେ ଜାଗା ବି ନାହିଁ ଯେ ଗାଈ ଗୋରୁ ଆଣିକି ରଖିବୁ। ସେଥିପାଇଁ ଏମାନେ ବି ରଖିକି ବି ଖାଇବାକୁ କ'ଣ ଦେବ ଯେ? ଘାସ ଫାସ ଏଠି ତ ଏତେ ମିଳେନି, ସେ ନଈ ସେପଟକୁ ଗଲେ ଯାଇକି ମିଳିବ। ରଖି ହୁଏନି। ରଖିଲେ ତାଙ୍କୁ ଛାଡ଼ିବ ବି ଏଠି କେଉଁଠି? ରାସ୍ତାରେ ଶୋଇବେ, କାହା ଘରେ ପଶିବେ, ଏଠି ଯେମିତି ଅଛନ୍ତି ଅନ୍ୟ ଗାଈ ଗୋରୁମାନେ। ଆପଣଙ୍କୁ ଆମ ମେଲଣ ଠାକୁର ସମସ୍ତେ କେମିତି ଲାଗୁଛନ୍ତି? ବହୁତ ଭଲ ତ ନିଶ୍ଚୟ। ଶ୍ରୀ ରାଧାକୃଷ୍ଣ। Then I can do whatever I want with you. We'll be just one. ମେଲଣ ତ ରାତି 3ଟାରୁ, ରାତି 2ଟାରୁ ଉଠିକି ସମସ୍ତେ ଦେଖିବେ, କିନ୍ତୁ ସକାଳ ହେଇଗଲା ପରେ ରଙ୍ଗ ଖେଳ ଆରମ୍ଭ ହେବ। ସମସ୍ତେ ରଙ୍ଗ ଖେଳିବେ। ପ୍ରଥମ ରଙ୍ଗ କିନ୍ତୁ ସେଇ ରାତିରେ ପୂଜା ପାଉଥିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଖେଳାଯାଏ। ତାଙ୍କୁ ଅଭିର ଲଗେଇ ତାପରେ ଆମେ ସମସ୍ତେ ଅଭିର ଲଗାଉ। ଲଗେଇ ସାରିଲା ପରେ, କିନ୍ତୁ ଦିନରେ ଲଗେଇ ସାରିଲା ପରେ, ମେଲଣ ବୁଲି ଆସିଲା ପରେ, ତାପରେ ସକାଳ 7ଟା ପାଖରୁ ରଙ୍ଗ ଖେଳ ଆରମ୍ଭ ହେଇଯାଏ। ଏସବୁ ବିମାନ ଦେଖି ସାରିଲା ପରେ ଶେଷକୁ, ଭିଡ଼ିଓ ଶେଷକୁ ରହିଛି କିଛିଟା ରଙ୍ଗ ଖେଳିବାର ଭିଡ଼ିଓ ଆଉ ଫଟୋ। ଭାବୁଛି ଆପଣଙ୍କୁ ଦେଖି ସେଗୁଡ଼ାକ ସବୁ ଖୁସି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଅନେକ ଅନେକ ଧନ୍ୟବାଦ ଭିଡ଼ିଓଟିକୁ ଦେଖୁଥିବାରୁ। ଇଏ ଆମ ବଚ୍ଚା ପାଟି ସବୁ ଖେଳୁଛନ୍ତି। ମୋ ପୁଅ ଆଖିରେ ବୋଧେ ଟିକେ ଅବିର ପଡ଼ିଯାଇଛି, ତାକୁ ଝାଡ଼ୁଛନ୍ତି। ଆଉ ଗୋଟେ ବଦମାସ ଦେଖନ୍ତୁ କେମିତି ରଙ୍ଗ ଉଡ଼ଉଛି। ଇଏ ଆମ ଛୋଟ ପିଚକାରୀ ମାରୁଛି। We don't deserve to live in cages till the last breath of life. All I know right now is that she came like thunder in the sky. ନମସ୍କାର। I'm freaking ଆପଣ, ଆପଣଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।